କେସ୍ ୱିଡ୍ର କରିବା ପାଇଁ ତାଙ୍କ ଉପରେ ବହୁତ ବହୁତ ଚାପ ପକାଉଛନ୍ତି। ସେଥିପାଇଁ ସଂଘ ତରଫରୁ ଆମେ ଏଇଟା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସଂଘ ତାଙ୍କ ପଛରେ ଅଛି, ଦୃଢ଼ ଭାବରେ ସମର୍ଥନରେ ଅଛି ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେଇ ଯେଉଁ ମହିଳା ଡାକ୍ତରାଣୀ ଅଛନ୍ତି, ଯିଏ ମାନସିକ ଆଘାତ ପାଇଛନ୍ତି, ତାଙ୍କୁ ପ୍ରପର ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାରଣ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟିଏ ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାକୁ ପ୍ରପର ଉଚିତ ଦଣ୍ଡ ମିଳୁ। ଏଇଟା ଆମର ସଂଘର ଦାବି ରହିବ। ଆଉ ତୃତୀୟ କଥା ହେଉଛି, ଯେହେତୁ ଯେଉଁ ମହିଳା ଡାକ୍ତରାଣୀ ସେ ମାନସିକ ଆଘାତ ପାଇଛନ୍ତି ଏବଂ ତାଙ୍କର ଯେଉଁ ରହୁଛନ୍ତି, ଯେଉଁଠି ରହୁଛନ୍ତି ସେଇଟା ବହୁତ ଦୂରରେ ତାଙ୍କର କାର୍ଯ୍ୟସ୍ଥଳ ରହିଛି। ଅନେକ ସମୟରେ ମାନେ ରାତିରେ ମଧ୍ୟ ଡ୍ୟୁଟି କରିବାକୁ ପଡ଼େ ବା ବେଳେବେଳେ ରାତି 11ଟା 12ଟାରେ ଡ୍ୟୁଟି ସରେ, ଡ୍ୟୁଟିକି ଆସିବା ପାଇଁ ଅସୁବିଧା ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବର୍ତ୍ତମାନ ସେଇ ଯେଉଁ ଡାକ୍ତରାଣୀ ଯେଉଁ ଜାଗାରେ କାମ କରୁଛନ୍ତି କଣାସ ସିଏଚ୍ସିରେ, ସେଠୁ ତାଙ୍କୁ ବଦଳି କରିକିରି ଅଣାଯାଉ ତାଙ୍କ ଘର ପାଖାପାଖି କେଉଁଠିକି, କାରଣ ସେ ଯେଉଁ ଜାଗାରେ କାମ କରୁଥିଲେ ସେଇ ଜାଗାରେ ଯେହେତୁ ଏଇ ଘଟଣା ଘଟିଛି ଏବଂ ସେଠାର ସୁପରିଟେଣ୍ଡେଣ୍ଟ ଯେହେତୁ ଏଥିରେ ଜଡ଼ିତ ଅଛନ୍ତି, ତେଣୁ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପଡ଼ିବା ସ୍ୱାଭାବିକ କଥା। ସେଥିପାଇଁ ତାଙ୍କୁ ତାଙ୍କର ମନପସନ୍ଦର ଜାଗାକୁ ଗୋଟେ ପ୍ରଥମେ ବଦଳି କରାଯାଉ। ଇଏ ରହିଲା ଗୋଟିଏ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆମର ଯେଉଁ ଦୀର୍ଘ ଦିନର ଦାବି ରହିଛି ସରକାରଙ୍କ ପାଖରେ, ଦୀର୍ଘ 25ରୁ 27 ବର୍ଷ ଧରିକିରି ଅନେକ ଜାଗାରେ ଆମର ଯେଉଁ ଆୟୁଷ ଡାକ୍ତରମାନେ ଠିକା ଭିତ୍ତିକ ଚାକିରି କରୁଛନ୍ତି ଖୁବ୍ କମ୍ ଦରମାରେ ଏବଂ ଯାହା ଯାହା ସବୁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱ ଗୁଡ଼ିକ ନିର୍ବାହ କରୁଛନ୍ତି। ସରକାର ବିଭିନ୍ନ ସମୟରେ ଆୟୁଷ ଡାକ୍ତରମାନଙ୍କର ଚାକିରିକୁ ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦରମା ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଗତ କିଛି ଦିନ ତଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପବ୍ଲିକ ଫୋରମରେ କହିଛନ୍ତି ଯେ ଆୟୁଷ ଡାକ୍ତରମାନଙ୍କର ଦରମା ବହୁତ କମ୍ ଅଛି, ତେଣୁ ସେଗୁଡ଼ିକ ଖୁବ୍ ଶୀଘ୍ର ଆମେ ତାକୁ ବଢ଼େଇ ଦେବୁ। ବିଗତ କିଛି ଦିନ ପୂର୍ବେ ଆମେ ଯେତେବେଳେ ଆନ୍ଦୋଳନ ପାଇଁ ଡାକରା ଦେଉଥିଲୁ, ସେତେବେଳେ ମଧ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆପଣମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ ଏବଂ ଚାକିରି ନିୟମିତ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯିବ। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର କଥା, ଏ ପର୍ଯ୍ୟନ୍ତ ସରକାର କୌଣସି ଆବଶ୍ୟକୀୟ ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ। ସେଥିପାଇଁ ଆମେ ସଂଘ ପକ୍ଷରୁ ସରକାରଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ। ସେ ଯେଉଁ କ'ଣ କହିବେ ଆଜି? ସାମ୍ବାଦିକ ସମ୍ମିଳନୀ କ'ଣ କହିବେ, କ'ଣ ପାଇଁକି ସାମ୍ବାଦିକ ସମ୍ମିଳନୀ ଆଜି ଡକାଯାଇଥିଲା? ଆମେ ବିଶେଷ କରି ଦୁଇଟି ପ୍ରସଙ୍ଗରେ ଏହି ସାମ୍ବାଦିକ ସମ୍ମିଳନୀଟିକୁ ଡାକିଛୁ। ପ୍ରଥମ ପ୍ରସଙ୍ଗଟି ହେଉଛି, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁ ମହିଳା ଆୟୁଷ ଡାକ୍ତରାଣୀ ଜଣେ କାମ କରୁଥିଲେ, ତାଙ୍କୁ ସେଠାର ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଅସଦାଚରଣ ବା ଯୌନ ଉତ୍ପୀଡ଼ନ କରାଯାଇଥିଲା। ସେଥିପାଇଁ ଗୋଟେ କେସ୍ ହେଇଥିଲା ଏବଂ ସେଇ କେସ୍ରେ ସେ ଡାକ୍ତରଙ୍କୁ ଆରେଷ୍ଟ କରାଯାଇଛି। ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ତ୍ୱରିତ ପଦକ୍ଷେପ ନିଆଯାଇଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର କଥା ଯେ ସେଇ ଯେଉଁ ମହିଳା ଡାକ୍ତରାଣୀଙ୍କୁ ବିଭିନ୍ନ ମହଲରୁ ବିଭିନ୍ନ ପାୱାରଫୁଲ୍ ଲୋକ ସେମାନଙ୍କୁ, ତାଙ୍କୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାରର ଚେତାବନୀ ଦେଉଛନ୍ତି ଏବଂ ଧମକ ଚମକ ଦେଉଛନ୍ତି ଯେ କେସ୍ ଉଠେଇ ନିଅନ୍ତୁ, ନହେଲେ ଆମେ ତୁମ ପ୍ରତି ବିପଦ ସୃଷ୍ଟି କରିବୁ। ତେଣୁ ଆମ ସଂଘ ତରଫରୁ ସରକାରଙ୍କ ପାଖରେ ଦାବି ରହିବ ଯେ ସେଇ ମହିଳା ଡାକ୍ତରାଣୀଙ୍କୁ ପ୍ରପର ସୁରକ୍ଷା ଦିଆଯାଉ ଏବଂ ଯେହେତୁ ସେଇ ଜାଗାରେ ସେ କାମ କରୁଥିଲେ, ତାଙ୍କୁ ଗୋଟେ ସେଇ ଜାଗାରୁ ବଦଳି କରି ଗୋଟେ ପ୍ରପର ତାଙ୍କ ଚଏସ୍ ଅନୁସାରେ ନିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ରହିଛି ଆମର ଦୀର୍ଘ ଦିନର ଦାବି, ଆୟୁଷ ଡାକ୍ତରମାନେ ଅନେକ ବର୍ଷ ଧରି ଠିକା ଭାବରେ ଠିକାଭିତ୍ତିକ କାର୍ଯ୍ୟ କରୁଛନ୍ତି ଖୁବ୍ କମ୍ ଦରମାରେ ଏବଂ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି ରଖି ଆସିଛୁ। ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେହି ପ୍ରତିଶ୍ରୁତିକୁ ସରକାର ପାଳନ କରିନାହାନ୍ତି। ବିଗତ କିଛି ଦିନ ତଳେ ଆମର ଯେଉଁ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପବ୍ଲିକ ଫୋରମରେ ମଧ୍ୟ କହିଛନ୍ତି ଯେ ଆୟୁଷ ଡାକ୍ତରମାନଙ୍କର ଦରମା ବହୁତ କମ୍, ଆମେ ସେମାନଙ୍କର ଦରମା ପ୍ରଥମେ ବଢ଼େଇବୁ, ତାପରେ ଚାକିରିକୁ ନିୟମିତ କରିବାର ପ୍ରୋସେସ୍ ଆରମ୍ଭ କରିବୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଏପର୍ଯ୍ୟନ୍ତ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଲେ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଆମର ରଖୁଛୁ ଯେ ଆଗାମୀ 15 ଦିନ ଭିତରେ ଯଦି ସେ ଆମର ଦାବିକୁ ସହୃଦୟତାର ସହିତ ବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ସିଏଚ୍ସିର ମହିଳା ଡାକ୍ତରାଣୀକୁ ଯେଉଁ ଭାବେ ଅନ୍ୟାୟୋଚିତ ଭାବେ ତାଙ୍କ ପାଇଁ ଉତ୍ପୀଡ଼ନ କରାହେଲା, ସେଥିପାଇଁ ଆମେ ସଂଘ ତରଫରୁ ଘୋର ନିନ୍ଦା କରୁଛୁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ। ତତ୍ର ରମନ୍ତି ଦେବତା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଠି ଦେବତାମାନେ ବାସ କରନ୍ତି। କିନ୍ତୁ ଘୋର ପରିତାପର ବିଷୟ, ଏ ଯେଉଁ ସାମାଜିକ ବ୍ୟବସ୍ଥାରେ ଆମେ ଯେଉଁ ଅବସ୍ଥାରେ କାମ କରୁଛୁ, ଆମର ଭଉଣୀମାନେ, ଡାକ୍ତରାଣୀ ଭଉଣୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଭବିଷ୍ୟତରେ ଏବେ ଯେଉଁ କାର୍ଯ୍ୟପନ୍ଥା ନ ହେବ, ଆମେ ସେଇଟା କହିପାରିବା ନାହିଁ। ତେଣୁ ଭବିଷ୍ୟତରେ ଏ କାର୍ଯ୍ୟପନ୍ଥା ଯେମିତି ନ ହେବ ଏବଂ ସରକାର ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଏଇଟା ବନ୍ଦ କରନ୍ତୁ। ଆଉ ଆମର ଦ୍ୱିତୀୟ କଥା ହେଲା, ଆମେ ଦୀର୍ଘ 23 ବର୍ଷ ହେଲା କୋଲୋକେଟେଡ଼, MHU ଆଉ RBSK ଡାକ୍ତର, ଗାଁ ଗହଳିରେ ସ୍ପେସିଫିକ୍ ମହିଳା ଡାକ୍ତରମାନେ, କଣାସ ଅଞ୍ଚଳରେ ଗତ ବର୍ଷ ଡାଇରିଆ ହେଇଥିଲା। ଆମର ଯେଉଁ ଡାକ୍ତରାଣୀ କି ଉତ୍ପୀଡ଼ନ କରାଯାଇଛି, ସେଇ ଡାକ୍ତରାଣୀ ରାତି ଅଧରେ ମଧ୍ୟ ଲୋକଙ୍କୁ ସେବା ଯୋଗାଇଛି। କିନ୍ତୁ ସେ ମହିଳା ଡାକ୍ତରମାନେ ଆଜି ଅସୁରକ୍ଷିତ। ମାଆକୁ ସମ୍ମାନ, ବେଟି ବଚାଓ ବେଟି ପଢ଼ାଓ, ଯେଉଁ ମୋଦିଙ୍କର ବାର୍ତ୍ତା, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ହେଉଛି କ'ଣ? ଏଇଟା ଉଚିତ କଥା? ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ଆମେ ମହିଳାମାନେ, ଆମେ ମହିଳା ଡାକ୍ତରାଣୀମାନେ କେତେ ସୁରକ୍ଷିତ? ତେଣୁ ମହିଳା ଡାକ୍ତରାଣୀମାନଙ୍କର ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ସେଇ କଥାରେ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ବିଗତ 23 ବର୍ଷରେ ଆମେ ପିଅନଠୁ କମ୍ ଦରମା ପାଉଛୁ। ତେଣୁ ଆମର ପ୍ରଥମ ଦାବି ହେଲା ଆମେ ସାଲାରୀ ଆମର ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ନିୟମିତକରଣ, ତୁରନ୍ତ ଆମର ସାଲାରୀ ବୃଦ୍ଧି କରାଯାଉ। ଏବଂ ରାଜ୍ୟ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ବାରମ୍ବାର ମିଟିଂ ଆଚିଭମେଣ୍ଟ ବି କରୁଛନ୍ତି, ଫିର୍ ବି ଆମେ ଏଇ ଜାଗାରେ ରହିକି ଆଜି ନାରୀ ହେଉଛି ଉତ୍ପୀଡ଼ନ ହେଉଛି, ଯୌନ ଉତ୍ପୀଡ଼ନ ହେଉଛି ଆଉ ବହୁତ ନିର୍ଯାତିତ ବି ହେଉଛି। ବିଚ୍ ରାସ୍ତା ଉପରେ ଯଦି ଗୋଟେ ଡାକ୍ତରାଣୀ ମହିଳା ଗୋଟେ ଆଉ ଜଣେ ଡାକ୍ତରଙ୍କ ଦ୍ୱାରା ମାନେ କ'ଣ ହେଉଛି, ଉତ୍ପୀଡ଼ନ ହେଉଛି, ଯୌନ ଉତ୍ପୀଡ଼ନ, ଆଉ ଏଇଟା କେତେ ଘୃଣ୍ୟ ଜିନିଷ, ଏ କେତେ ଅମାନସିକତାର ଜିନିଷ। ତେଣୁ ମୁଁ ସରକାରଙ୍କ ପାଖେ ନିବେଦନ କରୁଛି, ପ୍ରଥମେ ନାରୀ ସୁରକ୍ଷା ନିହାତି ଦରକାର। କାରଣ ଯେଉଁ ରାଜ୍ୟ, ଯେଉଁ ଦେଶରେ ନାରୀ ସୁରକ୍ଷା ପାଇଛି, ସେ ରାଜ୍ୟ ସେତେ ଉନ୍ନତ ହେଇଛି, ସେ ଦେଶ ବି ସେତେ ଉନ୍ନତ ହେଇଛି। ଆଜି ଆମେ ସ୍ୱଳ୍ପ ଦରମା ପାଉଛୁ ବୋଲି ଗୋଟେ ମା କି ଆମ ଭଉଣୀ ଯିଏ ବି ଯାଇଥିଲେ, ସେ ନିଜେ ତାଙ୍କ ସୁବିଧାରେ ସ୍କୁଟିରେ ଯାଇଥିଲେ। ଯଦି ଆମର ଦରମା ଟିକେ ଅଧିକ ଥାନ୍ତା କିମ୍ବା ଆମେ ଯଦି ନିୟମିତ ଦରମା ପାଇଥାନ୍ତୁ କିମ୍ବା ଆମେ ନିୟମିତ ବି ହେଇଥାନ୍ତୁ, ହୁଏତ ଆମକୁ ଆଲଟମେଣ୍ଟ ଗୋଟେ ମିଳିଥାନ୍ତା କ୍ୱାର୍ଟରର। ଯେହେତୁ ଆମକୁ ସେ ବ୍ୟବସ୍ଥା କୌଣସି ପ୍ରକାର ନାହିଁ, ସେଥିପାଇଁ ସେ ବାଧ୍ୟ ହେଇକି ଏକା ଯିବା ଆସିବା କରୁଛନ୍ତି ଆଉ ଯେଉଁଟାକି ଦିନକୁ ଦିନ ବିପଦ ହେଉଛି। ଯଦି ଭଗବାନଙ୍କ ସ୍ୱରୂପ ଦ୍ୱିତୀୟ ଅବତାର ଡାକ୍ତରଙ୍କୁ କୁହାହେଉଛି, ଯଦି ବିଚ୍ ରାସ୍ତାରେ ଡାକ୍ତର ଆଜି ଅବହେଳିତ, ତାହେଲେ ଭାବନ୍ତୁ ଆଜିକାଲି ଗାଁ ଗହଳି ସବୁ କ୍ଷେତ୍ରରେ ନାରୀମାନେ ସବୁଠି ରୋଜଗାର କରିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ଆମେମାନେ ବିଶେଷ କରି କେତେ ଅବହେଳିତ ହେଉଛୁ। ତେଣୁ ନାରୀ ସୁରକ୍ଷା ପ୍ରଥମ ଦରକାର। ଆଉ ଭାଇ ଯେମିତି କହିଲେ ଆମର ପୂର୍ବରୁ ଯେ ଆଜି ଆମର ସ୍ୱଳ୍ପ ଦରମା ସକାଶେ ଆମେ ଆଜି ସମସ୍ତଙ୍କ ପାଖରେ ଅଗୋଚର ହେଇଯାଉଛୁ। ସେଇ ଦରମାକୁ କେମିତି ବଢ଼ାଯିବ, ଆମକୁ କେମିତି ନିୟମିତ କରାଯିବ, ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା। ବାଧ୍ୟ ହୋଇଛି ଆକ୍ଚୁଆଲି ଏ ସିଚୁଏସନ୍ ଏମିତି କାହିଁକି ପହଞ୍ଚିଲା, ଆମେ ସେଇଟାକୁ ଯଦି ଚିନ୍ତା କରିପାରନ୍ତେ, ତାହେଲେ ଏଇ ଜିନିଷ ବାରମ୍ବାର ହୁଅନ୍ତାନି। ପୂର୍ବରୁ ବହୁତ ବର୍ଷ ପୂର୍ବେ ଆମେ ମାଧବୀଲତା ମ୍ୟାଡ଼ାମଙ୍କର ବିଷୟରେ ଆମେ ଶୁଣିଛେ। ପୁଣି ଗୋଟେ ଦୋହରା ହେଲା। ଏ କଥାଟା କାହିଁକି ଦୋହରା ହେଉଛି ବାରମ୍ବାର? ଏଇ ଜିନିଷ କାହିଁକି ହେଉଛି? ଆମେ ନିଜକୁ ବହୁତ ଶସ୍ତା କରିଦେଇଛେ। ସରକାର ଆମକୁ ଶସ୍ତା ଭାବୁଛେ, ଆମେ ବି ନିଜକୁ ଶସ୍ତା କରିଦେଇଛେ। ଆମେ ଚେଷ୍ଟା କରିବା ଦରକାର, ଆମର ୱଜୁଦକୁ ଯଦି ସରକାରକୁ ଆମେ ଦେଖେଇ ପାରନ୍ତେ ଯେ ଆମେ ଆୟୁର୍ବେଦିକ ବା ଆମର ହୋମିଓପାଥି ଡକ୍ଟରମାନେ ଆମେ ଏତିକି ସେବା ଦେଇପାରୁଛୁ। ସ୍ୱଳ୍ପ ଦରମାରେ ଆମର ଦରମାଟା ଗୋଟେ ମାନେ ପିଅନଠୁ ଆହୁରି କମ୍ ହେଇଯାଉଛି। ଗୋଟେ ଡାକ୍ତରର ମର୍ଯ୍ୟାଦା ବି ରହୁନି। ନିଜକୁ ଡାକ୍ତର କହିବାକୁ ନିଜକୁ ଖରାପ ଲାଗୁଛି, ବିଶ୍ୱାସ କରନ୍ତୁ। ଏଇ ଯେଉଁ ରିସେଣ୍ଟରେ CHO ମାନଙ୍କୁ ପରମାନେଣ୍ଟ କରାଗଲା, ସେ ସମୟରେ ବି ଆମମାନଙ୍କୁ CHO ମାନେ ପଚାରିଲେ, ଆପଣ ସାଲେରୀ କେତେ? କେମିତି ଲାଗୁଥିବ ଭାବନ୍ତୁ। ତ ସେ ଜାଗାରେ ଡାକ୍ତର ଇନଚାର୍ଜ, ଅନ୍ୟ ଏଲୋପାଥି ଡକ୍ଟର ସମସ୍ତେ ମାନେ ଆମମାନଙ୍କର ସ୍ଥିତିଟାକୁ ହିଁ ଆଗ ଭାବୁନାହାନ୍ତି। ଆଉ ଗୋଟେ ମହିଳା ଡାକ୍ତରଙ୍କୁ କ'ଣ ବା ସମ୍ମାନ ଦେବେ? ସେମାନେ ସମ୍ମାନ ଦେବା କେଉଁଠି ଶିଖିବେ? ଆମେ ଆମ ସମ୍ମାନ ନେବାଟା ଶିଖିପାରିଛେ। ତ ଆମର ସରକାରଙ୍କୁ ଏତିକି ବିନତି, ଏତିକି ଅନୁରୋଧ ଯେ ଆଟଲିଷ୍ଟ ଆମକୁ ଗୋଟେ ମର୍ଯ୍ୟାଦାର ସହିତ ବଞ୍ଚିବାକୁ, ଛିଡ଼ା ହେବାକୁ ଦିଆଯାଉ, ଯାହାଦ୍ୱାରା ଆମେ ନିଜକୁ ସୁରକ୍ଷିତ ମନେ କରିପାରିବୁ, ଆମ ଡାକ୍ତର ମାନେ ସଂଘଟାକୁ ସୁଦୃଢ଼ କରିପାରିବୁ ଆଉ ମହିଳା ଡାକ୍ତରମାନଙ୍କୁ ଏମିତି ଅତ୍ୟାଚାର ବାରମ୍ବାର ନ ହଉ। ୟା ପାଇଁକା ନିହାତି ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ଯଦି ଆମକୁ ଠିକ୍ ଭାବରେ ନ୍ୟାୟ ନ ମିଳେ, ତାହେଲେ ଆଗକୁ ଏଇଟା ବହୁତ ବଡ଼ ଭୟଙ୍କର ପରିସ୍ଥିତି କରିବାକୁ ଆମେ ଚେଷ୍ଟା କରିବୁ। ସତ କଥା କହୁଛି। କାହିଁକି ନା ଏତେ ବାରମ୍ବାର ବାରମ୍ବାର ଆମକୁ ଗ୍ରାଣ୍ଟେଡ଼ କାହିଁ ନିଆଯାଉଛି? ଏମିତି ଗ୍ରାଣ୍ଟେଡ଼ ନେବାଟା ଠିକ୍ ହେଉନାହିଁ କଦାପି। ସରକାର ଗୋଟେ ଏହା ପାଇଁକା ପଦକ୍ଷେପ ନେବା ଦରକାର। ଆମକୁ ରେଗୁଲାରାଇଜ୍ କରିବା ଦରକାର। ସାଲେରୀଟା ଗୋଟେ ଯେଉଁ ଡାକ୍ତର ମର୍ଯ୍ୟାଦା ହିସାବରେ ହେବା ଦରକାର। ଆଉ ଆମର ମହିଳା ଡାକ୍ତର ମ୍ୟାଡ଼ାମଙ୍କୁ ତାଙ୍କ କ'ଣ ତାଙ୍କର ରହିବା ସ୍ଥାନ ଅନୁସାରେ ତାଙ୍କୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରାଯିବା ଦରକାର। ଆଉ ତାଙ୍କୁ ଯଥାଶୀଘ୍ର ନ୍ୟାୟ ମିଳିବା ଦରକାର। ବାରମ୍ବାର ଏହି ପ୍ରକାର ଯଦି ହେବ, ତାହେଲେ ଅନ୍ୟମାନଙ୍କୁ ସୁଯୋଗ ମିଳିବ ଯେ ଏଇଟା ଗୋଟେ ଉଦାହରଣ, ପୁଣି ବାରମ୍ବାର ହେଇଯାଇପାରେ। ତ ଏଇଟାକୁ ଯେମିତି ରିପିଟ୍ ନ ହେଉ, ସେ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆମେ ମାଗୁ। ଧନ୍ୟବାଦ।